ବଢ଼ୁଛି ତାପମାତ୍ରା। ଧୀରେ ଧୀରେ ଗରମ ହେବା ଆରମ୍ଭ ହେଲାଣି। ଦିନ ଦ୍ୱିପହର ବେଳକୁ ପାରଦ ସାମାନ୍ୟଠାରୁ ରହୁଛି ଅଧିକ। ସେହିପରି ରାତିରେ ବି ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ରହୁଛି ତାପମାତ୍ରା। ଓଡ଼ିଶା ପାର୍ଶ୍ୱବର୍ତ୍ତୀ ବଙ୍ଗୋପସାଗରରେ ଏକ ଗୁରୁଚାପ ସୃଷ୍ଟି ଯୋଗୁଁ ଶୁଷ୍କ ଜଳୀୟ ବାଷ୍ପ ବହୁ ପରିମାଣରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ଏଣୁ କୁହୁଡ଼ି ଓ ତାପମାତ୍ରା ବୃଦ୍ଧି ଘଟୁଛି। ସୋମବାର ଭୁବନେଶ୍ୱରରେ 31.7 ଡିଗ୍ରୀ ଓ କଟକରେ 30 ଡିଗ୍ରୀ ତାପମାତ୍ରା ରହିଥିଲା। ପାଣିପାଗ ବିଭାଗ ଅନୁଯାୟୀ ଫେବୃଆରୀ 5 ଓ 6 ତାରିଖ ବେଳେ ସକାଳେ ପଞ୍ଜାବ, ହରିୟାଣା, ଦିଲ୍ଲୀ ବିଭିନ୍ନ ଅଞ୍ଚଳରେ ଘନ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଫେବୃଆରୀ 10 ତାରିଖରେ ଆଭ୍ୟନ୍ତରୀଣ ଜିଲ୍ଲା ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 11ରେ ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁର, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର ଆଦି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ 10 ତାରିଖ ବେଳକୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେଲେ ତାପମାତ୍ରା ଆସିପାରେ ପରିବର୍ତ୍ତନ। ସେହିପରି ଆଗାମୀ 24 ଘଣ୍ଟାରେ ଉପକୂଳ ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ଘନ କୁହୁଡ଼ି ଦେଖାଦେଇପାରେ, ଯାହାର ଦୃଶ୍ୟମାନ କ୍ଷମତା 200ରୁ 50 ମିଟର ମଧ୍ୟରେ ରହିପାରେ। ଆଭ୍ୟନ୍ତରୀଣ ଜିଲ୍ଲା ଓ ଉପକୂଳ ଜିଲ୍ଲାର ତାପମାତ୍ରା ଅଧିକ ରହୁଥିବା ବେଳେ ପାଣିପାଗ ବିଭାଗ ଅନୁଯାୟୀ ବର୍ତ୍ତମାନ ଅନୁଭୂତ ହେଉଥିବା ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଆଗାମୀ ଦିନରେ ମଧ୍ୟ ଶୀତର ପ୍ରଭାବ ବିଶେଷ ନଥିବାରୁ ତାପମାତ୍ରା ଦେଖିବାକୁ ମିଳିପାରେ। ତେବେ କେବଳ ତାପମାତ୍ରା ବୃଦ୍ଧି ନୁହେଁ, ଏହାର ସଂକେତ କୁହୁଡ଼ି ପ୍ରଭାବ ମଧ୍ୟ ଜନଜୀବନ ଅସ୍ତବ୍ୟସ୍ତ କରୁଛି। ଗୁରୁଚାପ ଫଳରେ ଆଜି ସକାଳେ ଟ୍ୱିନ୍ ସିଟି ସମେତ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ନୟାଗଡ଼ ଆଦି ଜିଲ୍ଲାରେ କୁହୁଡ଼ି ଦେଖିବାକୁ ମିଳିଥିଲା। ଫଳରେ ଏସବୁ ସ୍ଥାନରେ ଦୃଶ୍ୟମାନ କ୍ଷମତା 50ରୁ 60 ଡିଗ୍ରୀ ଥିଲା। ସେହିପରି ଆଗାମୀ ଦିନ ସକାଳ ମଧ୍ୟରେ ବ୍ରହ୍ମପୁର, ଯାଜପୁର, ଟ୍ୱିନ୍ ସିଟି ଆଦି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିପାରେ, ଯାହାର ଦୃଶ୍ୟମାନ 100 ମିଟର ମଧ୍ୟରେ ରହିବ।